ଆଜିର କଥାଟି ହେଉଛି ଲୋକମାନଙ୍କ ଶରୀରରେ ଅନେକ ପ୍ରକାର ରୋଗ ଦେଖିବାକୁ ମିଳେ କାହିଁକି? ତା କାରଣ ହେଉଛି ଆମେ। କାରଣ ଲୋକମାନେ ଏବେ ସବୁ କିଛି ବିଷାକ୍ତ ଖାଦ୍ୟ, ବିଷାକ୍ତ ଦ୍ରବ୍ୟ ଜିନିଷ ଗୁଡ଼ିକୁ ବ୍ୟବହାର କରନ୍ତି। ଆମେ ଖାଇବାଠୁ ନେଇକରି ଶୋଇବା ପର୍ଯ୍ୟନ୍ତ ବିଷାକ୍ତ ଜିନିଷ ବ୍ୟବହାର କରନ୍ତି। ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ତିଆରି ବିଷାକ୍ତ ଖାଦ୍ୟ ଦ୍ରବ୍ୟ ଆମ ଗାଁକୁ ପହଞ୍ଚିଥାଏ, ଯାହାଫଳରେ ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ବ୍ୟବହାର କରନ୍ତି। କୌଣସି ବି ସାମାନ, ଯେମିତି ଖାଇବା ସାମାନ ହଉ କି କୌଣସି ବି ସାମାନ, ବିଷାକ୍ତ ସାମାନ ୟୁଜ୍ କରନ୍ତି। ଏବଂ ଆମେ ନିତିଦିନ ରୋଷେଇ କରୁଥିବା ଚାଉଳ କେଉଁଠାରୁ ଆସିଥାଏ? ଜମିରୁ ଆସିଥାଏ। ଜମିରେ ଆମେ ବହୁତ ଅଧିକ ପରିମାଣରେ ଅମଳ ହଉ, ଧାନ ଅମଳ ହଉ ହେବ ବୋଲି ଆମେ ଅନେକ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରିଥାଉ। ଯେମିତି ପିଡ଼ିଆ, ପଟାସ ଆଦି ପ୍ରକାର ବିଷାକ୍ତ ଦ୍ରବ୍ୟ ବ୍ୟବହାର କରି ତାହା ଉତ୍ପାଦନ କରିଥାଉ, ଯାହାଫଳରେ ଅଧିକ ପରିମାଣ ଉତ୍ପାଦନ ତ ହୋଇଥାଏ, ହେଲେ ବିଷାକ୍ତ ଖାଦ୍ୟ ସେଥିରୁ ଅଧିକ ପରିମାଣରେ ଥାଏ। ଏବଂ ସେହି ଚାଉଳରୁ ଆମେ ରୋଷେଇ କରି ଖାଇଥାଉ, ଯାହାଫଳରେ ସେହି ବିଷାକ୍ତ ଜିନିଷ ଖାଦ୍ୟଟା ଆମ ଶରୀରରେ ଅଧିକ ପରିମାଣରେ ରହିଥାଏ। ଯାହାଫଳରେ ଲୋକଙ୍କ ଶରୀରରେ ଅନେକ ପ୍ରକାର ରୋଗ, କାହାର କୌଣସି ରୋଗ, କାହାର ମୁଣ୍ଡ ବଥା, କାହାର ମୁଣ୍ଡ ବୁଲା, କାହାର ତ ପେଟ ମୋଡ଼ା, ଅନେକ ପ୍ରକାର ରୋଗ ଦେଖିବାକୁ ମିଳେ। ଏବଂ ଆମେ ଶୋଇଥିବା ବେଳେ ଯେଉଁ ମଛା ମରା ୟୁଜ୍ କରନ୍ତି, ମଛା କାମୁଡ଼ିଦିଏ ବୋଲି, ସେ ମଛାଠାରୁ ସୁରକ୍ଷା କରିବା ପାଇଁ ଗୁଡ୍ ନାଇଟ୍ ମଛା ମରା ଧୂପକାଠି ୟୁଜ୍ କରନ୍ତି। ସେଇଟା ମଧ୍ୟ ଏକ ବିଷାକ୍ତ ଜିନିଷ, ଯାହାଫଳରେ ଆମ ମସ୍ତିଷ୍କ ଯାଏ, ଆମର ମସ୍ତିଷ୍କଟାକୁ ଯେଉଁ ଜ୍ଞାନଟାକୁ ହ୍ରାସ କରିଥାଏ, ଯାହାଫଳରେ ଆମେ କୌଣସି କାହା ଉପରେ ରାଗିବା କେମିତି, ମାନେ କାହା ସହିତ ଝଗଡ଼ା ହେଉଥିଲେ ଯାହାଫଳରେ ସେଇ ବିଷାକ୍ତଟା ଅଧିକ ପରିମାଣରେ ରାଗ ଦେଇଥାଏ, ଯାହାଫଳରେ ଲୋକ ନିଜର କଣ୍ଟ୍ରୋଲକୁ ହରାଇଥାଏ। ଏହି ପ୍ରକାର ଦେଖିବାକୁ ମିଳେ। ସେଥିପାଇଁ ଏସବୁ ବିପଦରୁ ସମ୍ମୁଖୀନ ହେବା ପାଇଁ ଆପଣ ନିଜକୁ ସୁରକ୍ଷିତ କରିବେ, ନିଜକୁ ଭାବିଚିନ୍ତି କେମିତି କ'ଣ କରିବେ, ସେଥିପାଇଁ ନିଜ ଉପରେ ଡିପେଣ୍ଡ କରେ। ମୋ ଅନୁସାରେ ଯେଉଁ ଦ୍ରବ୍ୟ ୟୁଜ୍ କରୁଛ ସେହି ଦ୍ରବ୍ୟକୁ କମ୍ ବ୍ୟବହାର କରନ୍ତୁ ଏବଂ ଯେଉଁ ଶୋଇବା ବେଳେ ରାତିରେ ଯେଉଁ ବିଷାକ୍ତ ଜିନିଷ ୟୁଜ୍ କରୁଛ, ତାଠୁ ଭଲ ମଛାଟା ମୁକ୍ତି ପାଇବା ପାଇଁ। ତ ମଛା କେଉଁଠି ହୁଏ? ମଛା ହୁଏ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ଏଇ ନାଳ ଗାଡ଼ିରୁ। ସେଇ ନାଳିଆ ଗାଡ଼ିକୁ ସଫାସୁତୁରା ରଖନ୍ତୁ, ଯାହାଫଳରେ ମଛା ଅଧିକାଂଶ ହେବନି, କମ୍ ହୋଇଥାଏ। ଏବଂ ତାଠାରୁ ସୁରକ୍ଷାରେ ରହିବା ପାଇଁ ଆପଣମାନଙ୍କୁ ଜାଲ ବ୍ୟବହାର କରିବାକୁ ପଡ଼ିବ। ଜାଲ ବ୍ୟବହାର କରିବା ଫଳରେ ଆପଣ ସୁରକ୍ଷିତରେ ଶୋଇପାରିବେ, ଭଲ ନିଦ ହେଇପାରିବ ଏବଂ ବିପଦରୁ ମଧ୍ୟ ଏହି ବିଷାକ୍ତ ଜିନିଷରୁ ମଧ୍ୟ ସୁରକ୍ଷା ହେଇପାରିବ। ଆଉ ବିଷାକ୍ତ ଜିନିଷ ଖାଦ୍ୟରୁ ଆପଣ ମୁକ୍ତି ପାଇବା ପାଇଁ ଯେଉଁ ଫଳମୂଳ ୟୁଜ୍ କରୁଛ, ବିଷାକ୍ତ ଦ୍ରବ୍ୟ, ଏଇ ଆଳୁ, ପଟାଟୋ, ଏସବୁ ବିଷାକ୍ତ ଜିନିଷ ସେଥିରେ ବି ଥାଏ। ସେଥିପାଇଁ ଆପଣଙ୍କୁ ନିହାତି ଭାବେ ଆପଣଙ୍କର ଖାଲି ଜମି ଥିବ, ଅଯଥା ଫାଲତୁ ଜମି କେଉଁଠି ମଧ୍ୟ ଟିକେ ଜମି ଥିବ, ସେଥିରେ ଆପଣ ଯେଉଁ ପାଉଁଶ ଆଉ ଗାଈର ଗୋବର କି ଛେଳି ଏତା ନେଇକରି ସେଥିରେ ତୁମେ ପଟୁ ତିଆରି କରିକିରି ସେଥିରେ ତୁମେ ଆପଣ ବଗିଚାରେ ଛୋଟ ଫଳମୂଳ ଚାଷ କରିପାରିବେ, ଯାହାଫଳରେ ଆପଣଙ୍କୁ ଅଧିକ ପରିମାଣରେ ଭିଟାମିନ୍ ମିଳିବ ଏବଂ ଖାଇଲେ ମଧ୍ୟ ସୁରକ୍ଷିତରେ ଆପଣ ଚଳିପାରିବେ, ରହିପାରିବେ, ଯାହାଫଳରେ କମ୍ ଟିକେ ପରିମାଣରେ ଦ୍ରବ୍ୟ ବ୍ୟବହାର କରିପାରିବେ, ବିଷାକ୍ତ ଦ୍ରବ୍ୟ ବ୍ୟବହାର କରିବେ। ଏତିକି ଟିକେ ମାନେ ଏମିତି ଟିକେ ମାନେ ସୁରକ୍ଷିତ କରି ସୁରକ୍ଷା ହେଇପାରିବ। ଜୟ ହିନ୍ଦ।